ନମସ୍କାର ଦର୍ଶକ ବନ୍ଧୁ, ଦେଶ ଦୁନିଆର ଟିକିନିଖି ଖବର ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ହେଉଛି ଅପ୍ରିଲ 23 ତାରିଖ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। 104କୁ ଫେକ୍ କଲ୍ କରୁଥିବା 38 ଜଣଙ୍କ ନାଁରେ ଶହୀଦନଗର ଥାନାରେ ମାମଲା ରୁଜୁ କଲା ଭୁବନେଶ୍ୱର ପୋଲିସ। ଗୋଟିଏ ନମ୍ବରରୁ ଆସିଥିଲା ଅଧିକ 279 ଥର କଲ୍। 104 ହେଉଛି କୋଭିଡ୍ ହେଲ୍ପଲାଇନ୍ ନମ୍ବର। ଭୁବନେଶ୍ୱର ହେଲା ଅବରୋଧ ମୁକ୍ତ। ସତ୍ୟନଗର, ସୂର୍ଯ୍ୟନଗର ଓ ବମିଖାଲରୁ ଉଠିଲା ଅବରୋଧ ମୁକ୍ତ କଟକଣା। ଆଗାମୀ 7 ଦିନ ପର୍ଯ୍ୟନ୍ତ ତୀକ୍ଷ୍ଣ ନଜର ରଖିବେ ବିଏମ୍ସି। ବଢ଼ିବ ନାହିଁ ବିଜୁଳି ଦର, ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ଏ ବର୍ଷ ରାଜ୍ୟରେ ବିଦ୍ୟୁତ ଦର ବଢ଼ିବ ନାହିଁ। 2019-20ରେ ଯାହା ଦର ଥିଲା, ସେହି ଦର 2020 ଓ 21ରେ ମଧ୍ୟ ରହିବ। 27 ତାରିଖରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଲକଡାଉନର ଅବଧି ଶେଷ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନାକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଚଳିତ ବର୍ଷ ଅମରନାଥ ଯାତ୍ରା ରଦ୍ଦ କରିବା ଫଇସଲା ପରେ ୟୁ ଟର୍ଣ୍ଣ ନେଲା ଜାମ୍ମୁ କାଶ୍ମୀର ପ୍ରଶାସନ। ଜୁନ୍ 23ରେ ଯାତ୍ରା ଆରମ୍ଭ ବୋଲି ସୂଚନା। ବାଗଚିଙ୍କ ବଡ଼ ବୟାନ, ବିଶ୍ୱରେ ରାଜ୍ୟର ପଞ୍ଚାୟତର ନାଁ ଲେଖାଯିବ ସ୍ୱର୍ଣ୍ଣ ଅକ୍ଷରରେ। ରାଜ୍ୟରେ 13 ହଜାରରୁ ଅଧିକ ହେଲାଣି କରୋନା ଟେଷ୍ଟ। ରାଜ୍ୟରେ ମୋଟ 83 ଜଣ ଆକ୍ରାନ୍ତ, ଜଣେ ମୃତ ଓ 32 ଜଣ ସୁସ୍ଥ। ଏବେ ବି 50 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଲା ବନ୍ଦ ଭିତରେ ଏସ୍ସିବିରେ ଆରମ୍ଭ ହେଲା 24 ଘଣ୍ଟିଆ ଟେଲିମେଡିସିନ ସେବା। ଫୋନରେ ଡାକ୍ତରଙ୍କଠୁ ପରାମର୍ଶ ନେଇପାରିବେ ରୋଗୀ। ଉତ୍ତରପ୍ରଦେଶର ଅଲିଗଡ଼ରେ ଅଭାବନୀୟ ଦୃଶ୍ୟ। ତାଲାବନ୍ଦକୁ ମାନିବାକୁ ନାରାଜ ସ୍ଥାନୀୟ ଲୋକ। ଡ୍ୟୁଟିରେ ଥିବା ପୋଲିସ କର୍ମୀଙ୍କ ଉପରକୁ କଲେ ପଥର ମାଡ଼। କରୋନାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ଲମ୍ବା ସମୟ ଯାଏଁ ଆମ ସହ ରହିବ ମାରାତ୍ମକ ଭୂତାଣୁ। ଶୀଘ୍ର ବୈଶ୍ୱିକ ଗସ୍ତ କଟକଣାକୁ ନ ହଟାଇବା ପାଇଁ ପରାମର୍ଶ। ଦେଶରେ 20 ହଜାରରୁ ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 650ରୁ ଅଧିକ। ରିପବ୍ଲିକ ଟିଭି ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ ଓ ତାଙ୍କ ପତ୍ନୀଙ୍କୁ ଘରକୁ ଫେରୁଥିବା ବେଳେ ଆକ୍ରମଣ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆପଣ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।